ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ସକାଳ ସହିତ ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଜର୍ମାନୀକୁ। ତ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବାର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜିର ଭିଡ଼ିଓଟି ଏଇଥି ଏୟା ଉପରେ ବନା ହେଇଛି କି ମୁଁ ଆପଣଙ୍କୁ ଦେଖେଇବି ଜର୍ମାନୀରେ ଯେଉଁ ଜାଗାରେ ମୁଁ ରହୁଛି, ତ ସେଠି କେମିତି କ'ଣ ଚଳଣି, କେମିତି କ'ଣ ଘର ରେଣ୍ଟ ରହିଛି, ଘରର ରୁଲ୍ସ ରେଗୁଲେସନ୍ ରହିଛି, ଆପଣ କେତେ ଜଣ ରହିପାରିବେ, କେମିତି କ'ଣ ରହିପାରିବେ, ତ ତା ଉପରେ ନେଇକି ଆଜିର ଏଇ ଭିଡ଼ିଓଟି ମୁଁ ବନେଇଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଇଟା ମୁଲହାଇମ୍ ସିଟି, ଜର୍ମାନୀର। ତ ଆମେ ଯେତେବେଳେ ଫାଷ୍ଟ ଯାଇକି 2 ମାସ ରହିଲୁ, ଆମେ ସେଇଠି ହିଁ ଇଣ୍ଡିଆରୁ ବୁକ୍ କରିକି ଯାଇଥିଲୁ। ତ ସେଇ ଜାଗାରେ ରହିଲୁ କି ଆମକୁ ଅଲଗା ଜାଗାରେ ଘର ମିଳିନଥିଲା। ତ ଆମେ ଏଇଟା ଫୁଲ୍ ଫର୍ନିଶ୍ଡ ବାଲା ରୁମ୍ ନେଇକି ରହିଥିଲୁ। ତ ଫୁଲ୍ ଫର୍ନିଶ୍ଡ ବାଲା କ'ଣ ନା ଟିକେ ବହୁତ ଅଧିକା ରେଣ୍ଟ ପଡ଼େ। ତ ସେଥିପାଇଁ ଆମେ 2 ମାସ ସେଠି ରହିଥିଲୁ। ତ ଏଇଟା ଦେଖନ୍ତୁ ତାର ଲେଫ୍ଟ ସାଇଡ଼୍ଟା। ତ ଲେଫ୍ଟ ସାଇଡ଼୍ ରୁମ୍ରେ ଆମେ ଏଇଟା ଷ୍ଟଡି ରୁମ୍ କି ଅଫିସ୍ ରୁମ୍ ହିସାବରେ ୟୁଜ୍ କରିଥିଲୁ। ତ don't mind, ଏଠି ବହୁତ ସାରା ଜିନିଷ ସବୁ ପଡ଼ିଛି, କାହିଁକିନା ଆମେ ଘର ଯେଉଁଦିନ ଛାଡ଼ିଲୁ, ସେଇଦିନ ହିଁ ଭିଡ଼ିଓଟା ମୁଁ ବନେଇଥିଲି। ତ ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ଏଠି ଏଇ ରୁମ୍ଟା ଆମର 55 ମିଟର ସ୍କୋୟାର, ମାନେ 600 ସ୍କୋୟାର ଫିଟ୍ର ଘରଟା ଥିଲା। ତ ଆପଣ ଏଠି ମନ ଇଚ୍ଛା ଆମେ ନେଇପାରିବାନି ସେମିତି ଘର। କେତେ ଜଣ କ'ଣ ରହୁଛନ୍ତି, ସେଇ ହିସାବରେ ନେଇକି ସ୍କୋୟାର ଫିଟ୍ ର ଘର ଆପଣ ଏଠି ନେବାକୁ ପଡ଼ିବ। ଏଇଟା ହେଲା କିଚେନ୍। କିଚେନ୍ରେ ଆପଣ ସବୁ ସାମାନ ଏଠି ଦେଇ, ମାନେ ସେମାନେ ଦେଇଥିବେ। ତ କିଚେନ୍ର କିଚେନ୍ ଆଇଟମ୍, ଗ୍ଲାସ୍ ହେଲା, କପ୍ ହେଲା କି ୟୁଟେନ୍ସିଲ୍ସ, ଯାହା ଯେମିତି ଦରକାର ସବୁ ସେ ସେମାନେ ସବୁ ଦେଇଥାନ୍ତି। ତ ତା କବର୍ଡ଼ରେ ସବୁ ରହିଛି ସେ ୟୁଟେନ୍ସିଲ୍ ଗୁଡ଼ାକ। ତ ଆପଣ ଖାଲି ଯିବେ, ଗ୍ରୋସରୀ ଆଣିବେ ଆଉ ପରିବା ଯାହା ସବୁ ଆପଣଙ୍କୁ ଦରକାର, ତ ଆଣିକି ରୋଷେଇ କରି ଆପଣ ଖାଇପାରିବେ। ତ ଏଇଟା ତ ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍, ମାନେ ଘର ସଫା କରିବା ପାଇଁ ଜାଗାଟା ଥିଲା। ତ ସେଠି ସବୁ ରଖୁଥିଲେ ସେ ଜିନିଷ ସବୁ। ତ ଏଇଟା ହେଉଛି ଆମ ବେଡ଼ରୁମ୍। ବେଡ଼ରୁମ୍ରେ ଦୁଇଟା ରୁମ୍ରେ ଦୁଇଟା ଟିଭି ଦେଇଥିଲା, ତ କବୋର୍ଡ଼ ଦେଇଥିଲା। ଆଉ ଏଠି କ'ଣ ଗୋଟେ ଜିନିଷ ହେଲା କି ଆପଣ ଯଦି ବୁଲିବା ପାଇଁ କିମ୍ବା କିଏ ସର୍ଟ ଟର୍ମ ପାଇଁ ରହିବା ପାଇଁ ଆସୁଛନ୍ତି, ତାହେଲେ ଆପଣ ଏଇ ସର୍ଭିସ୍ ବେସ୍ଡ ବାଲା ଆପାର୍ଟମେଣ୍ଟ ଚୁଜ୍ କଲେ ବହୁତ ବେଟର୍ ହେବ। ତ ଆପଣ କିଛି ଜିନିଷ ନ ଆଣିକି ବି ଆରାମସେ ଗ୍ରୋସରୀ ଆଉ ପରିବା କିଣିକି ରହିକି କିଛି ଦିନ ଆପଣ ଆଡ଼ଜଷ୍ଟ କରିକି ଏଠି ଯାଇପାରିବେ। ତ ଏଇଆ ଥିଲା ପୁରା ଫୁଲ୍ ଫର୍ନିଶ୍ଡ ବାଲା ଘର ଯେଉଁଠି ଆମେ ରହିଥିଲୁ। ତ ମୁଁ ଆପଣଙ୍କୁ ଏଇଟା ପୁରା ରୁମ୍ଟା ତ ଦେଖେଇଲି, ତ କେମିତି କ'ଣ ଲାଗିଲା? ତ ଏଇଟା ଡସଲଡ୍ରଫର ଆମେ ନୂଆ ଘର ସିଫ୍ଟ କରିଛୁ। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ପଏଣ୍ଟ। ତ ଏଣ୍ଟ୍ରାନ୍ସ ପଏଣ୍ଟରୁ ରାଇଟ୍ ସାଇଡ଼୍ରେ ଆମେ ଦେଖିବା ଗୋଟେ ରୁମ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମେ ଗୋଟେ ରୁମ୍। ତ ଆମେ ଏଇଟା ଷ୍ଟଡି ରୁମ୍ ଆଉ ଗେଷ୍ଟ ଫେଷ୍ଟ କିଏ ଆସିଲେ, ତା ସେଇ ହିସାବରେ ଆମେ ଏଇ ରୁମ୍ଟା ୟୁଜ୍ କରୁଛୁ। ତ ଏଠି ତ ସବୁ ସାମାନ ଦେଇଛି ସେମିତି, ବେଡ଼୍ଠୁ ଆରମ୍ଭ କରିକି ସବୁ କିଛି। ବଟ୍ ଏଇଟା ବହୁତ ପୁରୁଣା ଘର, 20 ବର୍ଷ ଖଣ୍ଡେ କି 30 ବର୍ଷ ତଳର ଘର। ତ ଏଠି ସବୁ ଜିନିଷ ଥିଲା, ତ ଓନର୍ ଆମକୁ ସେଇଟା ପ୍ରୋଭାଇଡ଼ କରିଛି। ଆଉ ଯେଉଁଟା ଯେଉଁଟା ଆମକୁ ଦରକାର ହେବ, ଆମେ ସବୁ କିଣୁଛୁ ତାକୁ। କିନ୍ତୁ ପ୍ରାୟ ବହୁତ ସାରା ଜିନିଷ ସିଏ ଏଠି ବି ସେ ଆମକୁ ଦେଇଛି। ତ ନେକ୍ସଟ ଆମେ ଦେଖିବା ଆଉ କ'ଣ କ'ଣ ଆଗକୁ ରୁମ୍ ଅଛି। ତ ଏଇଟା ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ମୋ ବେଡ଼, ଏଇଟା ହେଉଛି ବେଡ଼ରୁମ୍। ତ ଏହାର ଲାଇଟ୍ ଟିକେ କମ୍ ଅଛି, ମୁଁ ଆପଣଙ୍କୁ ଏତେ ଭଲ ଭାବରେ ଦେଖେଇ ପାରୁନାହିଁ। ତ ଏଇଟା ରାଇଟ୍ ସାଇଡ଼୍ରେ ଟଏଲେଟ୍, ଲେଫ୍ଟ ସାଇଡ଼୍ରେ ଏଇଟା ଷ୍ଟୋରେଜ୍ ରୁମ୍। ତ ଆଗକୁ ଯିବା, ଆଗକୁ ଯିବା, ଦେଖିବା। ଏଇଟା ହେଉଛି ଆମର ଡାଇନିଂ ସାଙ୍ଗରେ ଡ୍ରଇଂ ରୁମ୍ଟା ଅଛି। ତ ସିଧା ରୁମ୍ଟା ଦେଖିପାରୁଥିବେ, ସେଇଟା ଗୋଟେ କିଚେନ୍ଟା ଦେଇଛି। ଛୋଟ ଅଛି ଟିକେ କିଚେନ୍। ଆଉ ଏଇଟା ହେଉଛି ଆମର ଡାଇନିଂ ହଲ୍। ଡାଇନିଂ ହଲ୍ ସାଙ୍ଗରେ ଆମର ଡାଇନିଂର ବି ବହୁତ ସାରା ସେଟ୍ ଦେଇଛନ୍ତି। ତା ସାଙ୍ଗକୁ ଆପଣ ଏଠି ସୋଫା ଫୋଫା ସବୁ ଜିନିଷ ଡ୍ରଇଂ ରୁମ୍ରେ ଅଛି। ବହୁତ ସାରା ୱାଲ୍ ବି ପେଣ୍ଟ କରାହେଇଛି କାନ୍ଥରେ, ଆପଣ ଦେଖନ୍ତୁ। ତ ତା ସାଙ୍ଗରେ ଆପଣଙ୍କର ଟିଭିଠୁ ଆରମ୍ଭ କରିକି ସାଉଣ୍ଡ ମ୍ୟୁଜିକ୍ ସବୁ କିଛି ଆଭେଲେବୁଲ୍ ଅଛି ଏଠି। ତାପରେ ଏଠି କାଚର କବୋର୍ଡ଼ କିଛି ଦେଇଛନ୍ତି। ତ ଏଇଟା ପୁରା ଡାଇନିଂ ଆଉ ଆମର ଡ୍ରଇଂ ରୁମ୍ର ପୁରା ହଲ୍ଟା ଦେଖୁଥିବେ। ତ ଏଇଟା ହେଉଛି, ସେଠି 55 ମିଟର ସ୍କୋୟାର ଥିଲା, ଏଠି ଆଉ ଟିକେ ଅଧିକା, ରୁମ୍ର ସାଇଜ୍ଟା ଟିକେ ଅଧିକା ଅଛି। ହେଲେ ଆପଣଙ୍କର କଷ୍ଟ ହିସାବରେ ସେଠି ଟିକେ ଅଧିକା ଥିଲା। ଆମର ଏଇଟା ତାପରେ ନେକ୍ସଟ ଦେଖିବା ବାଲକୋନି। ବାଲକୋନିରେ ଆପଣଙ୍କୁ ମୁଁ ଦେଖାଉଛି ବାହାରଟା। ତ ବାଲକୋନିରେ ବାହାର ଭ୍ୟୁଟା ବହୁତ ସୁନ୍ଦର। ଏଠି ତଳେ ଆପଣ ଗୋଟେ ଫିଲ୍ଡ ଅଛି ଖେଳିବା ପାଇଁ। ଛୋଟ ଛୋଟ ପିଲାମାନେ ସେଠି ଯାଇକି ଖେଳନ୍ତି। ତା ସାଙ୍ଗକୁ ଛୋଟ ଛୋଟ ଘର ଆଉ ବାଲକୋନିରେ ବି ଆପଣ ବହୁତ ସାରା ଗଛ ଲଗେଇ ପାରିବେ। ତ ଛୋଟ ବାଲକୋନି ଅଛି, ହେଲେ ଆପଣ ଉପରେ ବି ବହୁତ ସାରା ଗଛ ଲଗେଇ ପାରିବେ, ଗୋଲାପ ଗଛ କି ଆପଣ ଆଉ କିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଯଦି ଆପଣ ଜର୍ମାନୀର କେଉଁ କେଉଁ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି ଜଣାଇବେ ଆଉ ମୁଁ ତା ଉପରେ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ସହିତ, ଗୋଟେ ସୁନ୍ଦର ସକାଳ ସହିତ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।